ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛି ମୁଁ ଶିବୁନ ଆପଣମାନଙ୍କୁ ଓଡିଟେକ୍ର ଏକ ନୂତନ ଭିଡ଼ିଓକୁ। ତ ଆଜିର ଟପିକ୍ ହେଉଛି ସାଇବର କ୍ରାଇମ୍ ଏବଂ ତା'ର ସୁରକ୍ଷା ଉପରେ। ତ ପ୍ରଥମେ ଜାଣିବା କି ସାଇବର କ୍ରାଇମ୍ କ'ଣ ଏବଂ କି କି ପ୍ରକାରର ହୁଏ। ସାଇବର କ୍ରାଇମ୍ ହେଉଛି ଇଲିଗାଲ୍ ଆକ୍ଟିଭିଟି, ଯାହାକି ଇଣ୍ଟରନେଟ୍ ମାଧ୍ୟମରୁ କରାଯାଏ, ଯାହାର ପ୍ରଭାବ ଆପଣଙ୍କର କମ୍ପ୍ୟୁଟର, ମୋବାଇଲ, ଲାପଟପ୍ ଏବଂ ଟ୍ୟାବ୍ରେ ପଡ଼େ ଓ ଏହା ଫଳରେ ହ୍ୟାକରମାନେ ଆପଣମାନଙ୍କୁ ବ୍ଲାକମେଲ୍ କରିପାରନ୍ତି କିମ୍ବା ସ୍କାମ୍ କରି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଚୋରି କରିପାରନ୍ତି। ଯେଉଁଭଳି ଭାବରେ ଦେଶରେ ଡିଜିଟାଲାଇଜେସନ୍ ବଢ଼ି ଚାଲିଛି, ସେହିଭଳି ଭାବରେ ହ୍ୟାକରମାନେ ଦିନକୁ ଦିନ ତାଙ୍କର ନୂତନ ଜାଲ ବୁଣିବା ଆରମ୍ଭ କରିସାରିଛନ୍ତି। ତ ଏଇଭଳି ହ୍ୟାକିଂରୁ ଆମମାନଙ୍କୁ ରକ୍ଷା ପାଇପାରିବା ପାଇଁ ହେଲେ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ପ୍ରଥମେ ଜାଣିବାକୁ ପଡ଼ିବ କି କେଉଁ କେଉଁ ଭାବରେ ଆମମାନଙ୍କୁ ହ୍ୟାକ୍ କରାଯାଇପାରିବ ଏବଂ ସ୍କାମ୍ କରି ଆମଠୁ ପଇସା ଲୁଟ୍ କରାଯାଇପାରେ। ତ ପ୍ରଥମେ ଆମେ ଜାଣିବା ଏବେ ତ ଏବେ ଆମେ ଜାଣିବା ଏଇ ପ୍ରକାରର ହ୍ୟାକିଂରୁ କେମିତି ବଞ୍ଚିବା, କେଉଁ କେଉଁ ପ୍ରକାରର ଆମକୁ ହ୍ୟାକିଂର ଆଟାକ୍ ହୁଏ। କିଛିଟା ଅଜଣା ଲିଙ୍କ ଆପଣମାନଙ୍କୁ ମେସେଜ୍, ଯେମିତିକି ହ୍ୱାଟ୍ସଅପ୍ କି ଫେସବୁକ୍ କି ନର୍ମାଲ୍ ମେସେଜରେ ଆସେ ନା, ସେଇ ଲିଙ୍କକୁ ଯଦି ଆମେମାନେ ଭୁଲରେ ବି କ୍ଲିକ୍ କରିଦେବା, ତ ସେଇଠୁ ବି ଆମର ଡାଟା କିଛି ହ୍ୟାକରମାନଙ୍କୁ ପଳାଏ, ଯାହାଫଳରେ କି ସେମାନେ ଆମକୁ ହ୍ୟାକ୍ କରିଦେଇପାରନ୍ତି। ତ ଯେତେବେଳେ ବି କୌଣସି ଲିଙ୍କକୁ ଆମେ କ୍ଲିକ୍ କରିବା, ତ ସେ ଲିଙ୍କର ସର୍ବପ୍ରଥମେ ଆଗରେ ଥିବ HTTPS। ଏସ୍ର ମାନେ ସିକ୍ୟୁର ବୋଲି କୁହାଯାଏ, କିନ୍ତୁ ଏତେ ତ କିଛି ନୁହଁ। କିନ୍ତୁ ବିନା ଏସ୍ ବାଲା ଯଦି କିଛି ଲିଙ୍କ ଥିବ, ତାହେଲେ ସେଇ ଲିଙ୍କଟି ସିକ୍ୟୁର ନଥାଏ। ତେଣୁକରି ଯେତେବେଳେ ବି କୌଣସି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, ତ ପ୍ରଥମେ ଦେଖିବେ କି HTTPS ଅଛି ନା HTTP ଅଛି। ଏବଂ ୟାପରେ ଆପଣମାନଙ୍କୁ ଅଜଣା ଇମେଜ୍, କିଛି ଅନନୋନ୍ ନମ୍ବରରୁ ଇମେଜ୍ ଆସିବା ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ତାକୁ ଡାଉନଲୋଡ଼୍ କରିଦେବା, ତା ଫଳରେ ବି ସେଇ ଇମେଜ୍ ଭିତରେ କିଛି ମାଲିସିୟସ୍ କୋଡ଼୍ ଭର୍ତ୍ତି କରି ହ୍ୟାକରମାନେ ଆପଣମାନଙ୍କର ମୋବାଇଲକୁ ହ୍ୟାକ୍ କରିଦେବେ। କେମିତି ନା ଆପଣ ଯେତେବେଳେ ସେଇ ଇମେଜଟିକୁ ଡାଉନଲୋଡ଼୍ କରିବେ, ସେ ମାଲିସିୟସ୍ କୋଡ଼୍ ସିଧା ଆପଣଙ୍କ ମୋବାଇଲକୁ ଆଟାକ୍ କରି ଆପଣଙ୍କର ଯେତିକି ବି ଡାଟା ଅଛି, ହ୍ୟାକର ପାଖକୁ ତୁରନ୍ତ ପଠାଇଦେବ। ତାପରେ ହେଉଛି third party app. Third party app, ଆମେ କିଛିଟା ଫ୍ରି ୟୁଜ୍ କରିବା ପାଇଁ ଥାର୍ଡ଼ ପାର୍ଟି ଆପ୍ରୁ ଆମେ ଆପ୍ସ ଡାଉନଲୋଡ଼ିଂ କରନ୍ତି କିମ୍ବା ସଫ୍ଟୱେର୍ ବି ଆମେମାନେ କରୁ ଲାପଟପ୍ରେ, ତାକୁ ବି ବନ୍ଦ କରିବାକୁ ପଡ଼ିବ। କାରଣ ଥାର୍ଡ଼ ପାର୍ଟି ଆପ୍ରୁ ବି ହ୍ୟାକରମାନେ ଆପଣମାନଙ୍କୁ ଆଟାକ୍ କରିଦେଇପାରନ୍ତି। ଏବଂ କିଛିଟା ଅଜଣା ୱେବସାଇଟ୍ ରହିଗଲା, ଯେଉଁ ୱେବସାଇଟ୍ ଉପରେ ଆପଣଙ୍କର କିଛି ନଲେଜ୍ ନଥିବ, ଜ୍ଞାନ ନଥିବ, ଆପଣମାନେ ଯାଆନ୍ତି ହେରି, କିଏ ପଠାଇ ଦେଇଥାନ୍ତି କି ଏଇ ୱେବସାଇଟ୍କୁ ଯାଅ, ଏଇଠି ଜବ୍ ଆପ୍ଲାଏ କର, ସେଇଠି କର। ସେଇ ୱେବସାଇଟ୍ରେ ଆପଣମାନେ ଯେତେବେଳେ ଯିବେ, ଆପଣମାନେ ଆପଣଙ୍କ ତଥ୍ୟକୁ ସେଇଠି ଯେତେବେଳେ ଲେଖିବେ, ସେତେବେଳେ ଆପଣ ଯେତେବେଳେ ସବମିଟ୍ କରିବେ, ତାପରେ ଆପଣଙ୍କର ପୁରା ସେଇ ଯେଉଁ ଡିଭାଇସ୍, ଯେଉଁ ଡିଭାଇସ୍ରୁ ଆପଣମାନେ ସେଇ ଜିନିଷକୁ ଫିଲ୍ କରିକିନା ସବମିଟ୍ କରିଥିଲେ, ସେଇ ଜିନିଷଟି ବି ହ୍ୟାକ୍ ହେଇଯାଇପାରିବ। ତ ପ୍ରଥମେ ଯେତେବେଳେ ବି କୌଣସି ୱେବସାଇଟ୍କୁ ଯାଉଛନ୍ତି, ତ ସେଇ ୱେବସାଇଟ୍ ଦେଖନ୍ତୁ କି ସେଇ ୱେବସାଇଟ୍ଟା ଜେନୁଇନ୍ କି ନାହିଁ। ଯଦି ନାହିଁ, ତ ସେଇଠି କିଛି ବି କ୍ଲିକ୍ କରନ୍ତୁ ନାହିଁ। ଏବଂ ଅତିରିକ୍ତ ଆଜିକା ସମୟରେ ବି ହୁଏ, ପର୍ନ ୱେବସାଇଟ୍ରୁ ବି ହ୍ୟାକରମାନେ ଆପଣମାନଙ୍କୁ ହ୍ୟାକ୍ କରିଦେଇପାରନ୍ତି। ତ ସେଇଠୁ ବି ଟିକେ ସତର୍କତା ଅବଲମ୍ବନ କରିବେ। ଜିମେଲ୍ରୁ ବି କରାଯାଏ। ଜିମେଲ୍ରୁ କିଛି ଅଜଣା ମେଲ୍ ପଠାନ୍ତି କି ଆପଣଙ୍କୁ ଏତିକି ସ୍ୟାଲେରୀ ଦିଆଯିବ, ଆପଣ ଏଇଠି ଜବ୍ ଆପ୍ଲାଏ କରନ୍ତୁ, କି ଏଇଠି ଅଫର୍ ଆସିଛି ଆମାଜନରୁ କି ଫ୍ଲିପକାର୍ଟରୁ, ଏମିତି କହିକି, କି ଜୋମାଟୋରୁ ଆପଣଙ୍କୁ ଅଫର୍ ଆସିଛି ବୋଲିକି ଜିମେଲ୍ ଆସିବ, କି ସ୍କାମ୍ରେ କିଛି ଜିମେଲ୍ ଆସେ, ଯେଉଁଠିକି ଲେଖା ହେଇଥିବ ଏଇ ଲିଙ୍କରେ କ୍ଲିକ୍ କରିକି ଯାଆନ୍ତୁ, ସେଇ ଲିଙ୍କରେ କ୍ଲିକ୍ କରିକି ଯାଆନ୍ତୁ। ଅତିରିକ୍ତ ଜିମେଲ୍ରେ ତ ସେମିତିକା ମେଲ୍ ଗୁଡ଼ାକୁ ସ୍ପାମ୍ ମେଲ୍ରେ ଫିଡ଼ିଂ କରାଯାଇ ଯାଏ ଅଟୋମେଟିକାଲି, କିନ୍ତୁ କିଛିଟା ରହିଯାଏ, ଯେଉଁ ଫଳରେ କି ଆପଣମାନଙ୍କୁ ସେଇଠୁ ବି ହ୍ୟାକର୍ମାନେ ହ୍ୟାକ୍ କରିଦେଇପାରିବେ। ଏବଂ ହ୍ୱାଟ୍ସଆପ୍ରେ କିଛିଟା ମେସେଜ୍ ଫରୱାର୍ଡ଼ କରନ୍ତି ଲୋକମାନେ ଥାଆନ୍ତି, ଫ୍ୟାମିଲି ଗ୍ରୁପ୍ରେ ମେସେଜ୍କୁ ଫରୱାର୍ଡ଼ କରି ଚାଲନ୍ତି। ଫେକ୍ ମେସେଜେସ୍ ହେଇଗଲା, କିଏ କହିବ କି ସିକ୍ରେଟ୍ ମେସେଜେସ୍ ଏଇଠି ଆପଣ ଲେଖିକି ଦିଅନ୍ତୁ, ଆପଣ ତାଙ୍କୁ କେତିକି ଜାଣିଛନ୍ତି, ଏଇଠି ଯାଇକି ଆପଣ ସବମିଟ୍ କରନ୍ତୁ, ତାଙ୍କ ବିଷୟରେ ଆପଣ କେତିକି ଜାଣିଛନ୍ତି କ'ଣ ନାହିଁ। ଗୋଟେ ଗେମ୍ ଗେମ୍ ଟାଇପ୍ର ଆସେ ସବୁ ହ୍ୱାଟ୍ସଆପ୍ରେ ମେସେଜେସ୍, ହଜାର ଲୋକ ସେଇ ଜିନିଷକୁ ଫରୱାର୍ଡ଼ କରିଥାନ୍ତି, ସେଇ ଜିନିଷରୁ ବି ହ୍ୟାକ୍ ହୁଏ। ଆଉ ସବୁଠୁ ଆଜିକା ସମୟରେ ଏଇ ଜିନିଷ ଚାଲିଛି କି କିଛିଟା ଅନଲାଇନ୍ ଗେମ୍ ଥାଏ। ଅନଲାଇନ୍ ଗେମ୍ ମାନେ ଯେମିତିକି ମଲ୍ଟିପ୍ଲେୟର୍ ଗେମ୍, ଆପଣମାନେ ଯେଉଁଠି କଥା ହେଇପାରିବେ, ସେଇଠି କ'ଣ କରନ୍ତି ନା ଲୋକମାନେ ଆପଣଙ୍କ ସହିତ ଗେମ୍ ଖେଳନ୍ତି। ଗେମ୍ ଖେଳିବା ଫଳରେ ଧୀରେ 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 ସେଇଠି ଆପଣଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଧୀରେ ଧୀରେ ଆପଣଙ୍କ ବିଷୟରେ ଜାଣନ୍ତି। ତାପରେ ଷ୍ଟାର୍ଟ ହୁଏ, ସେମାନେ ଆପଣଙ୍କୁ ବ୍ଲାକମେଲ୍ କରନ୍ତି, ଆଇଡ଼ି ଫାଇଡ଼ି ମାଗନ୍ତି ଫେସବୁକ୍ରୁ କି ଇନଷ୍ଟାଗ୍ରାମରୁ। ସେଇଠୁ ଆପଣଙ୍କୁ ଆଇଡ଼ି ଫାଇଡ଼ି ମାଗିକି ଆପଣଙ୍କୁ ବ୍ଲାକମେଲ୍ କରନ୍ତି। କେମିତି କରନ୍ତି ନା ଆପଣଙ୍କ ଫଟୋଜ୍ ନେଇକି ସେଇ ଫଟୋଜ୍କୁ ନ୍ୟୁଡ଼ିଟି ଫଟୋଜ୍ ସହିତ ମିଶେଇକି ଆପଣଙ୍କୁ ବ୍ଲାକମେଲ୍ କରନ୍ତି। ଏବଂ ଆପଣମାନେ ଯଦି ସେଇଠି ଭୁଲରେ ବି ଡରିଯିବେ ଏବଂ ସେଇ ଯାହା ଡିମାଣ୍ଡ କରନ୍ତି ସେଇ ଜିନିଷ ଉପରେ ଯଦି ଆପଣ ଇଏ କରିବେ ଯେ ମୋତେ କହୁଛନ୍ତି ଭିଡ଼ିଓ କଲ୍ କରିବା ପାଇଁ, ମୁଁ ଭିଡ଼ିଓ କଲ୍ କରିଦେବି, ପଇସା ଦେବା ପାଇଁ ମୁଁ ପଇସା ଦେଇଦେବି, ଯଦି ଆପଣ ଏମିତି ଷ୍ଟାର୍ଟ କରନ୍ତି, ତାହେଲେ ସେମାନେ ଅଧିକରୁ ଅଧିକ ଆପଣଙ୍କୁ ବ୍ଲାକମେଲ୍ କରିବାକୁ ସିଏ ଚେଷ୍ଟା କରନ୍ତି। ତ ଏଇ ପ୍ରକାର ଯଦି କିଛି ଜିନିଷ ହୁଏ, ତ ପ୍ରଥମେ ଆପଣ ଯାଇକି ଆପଣଙ୍କର ପାଖରେ ଥିବା କୌଣସି ବି ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ କରିଦେବେ। ଏମିତି ଭାବରେ ବହୁତ ସାରା ଜିନିଷ ଅଛି, ଯେଉଁ ଫଳରେ କି ଲୋକ ଆପଣଙ୍କୁ ଠକିକି କି ଆପଣଙ୍କୁ ବ୍ଲାକମେଲ୍ କରିକି ଆପଣଙ୍କର ପଇସା ହେଇଗଲା କି ସମୟ ହେଇଗଲା, ଆପଣଙ୍କର ବହୁତ ସାରା ଜିନିଷକୁ ନଷ୍ଟ କରିଦିଅନ୍ତି। ତ କିଛିଟା ସତର୍କତା ତ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଆଜିକା ସମୟରେ କ'ଣ ହେଉଛି ନା କେତେବେଳେ କେତେବେଳେ କିଛିଟା ଅଜଣା ଲୋକ ଆସନ୍ତି, ଆପଣମାନଙ୍କୁ କୁହନ୍ତି କି ସାର୍ କି ମ୍ୟାଡ଼ାମ୍ କି ଭାଇ, ଆଉ ମୋତେ ଗୋଟେ କଲ୍ କରିବାର ଅଛି, କ'ଣ ଆପଣ ମୋତେ ଆପଣଙ୍କ ମୋବାଇଲ୍ ଦେବେ? ମୋ ମୋବାଇଲ୍ ସୁଇଚ୍ ଅଫ୍ ହେଇଯାଇଛି। ସେମାନେ କ'ଣ କରନ୍ତି ନା ଆପଣଙ୍କଠୁ ମୋବାଇଲ୍ ନିଅନ୍ତି, ତାପରେ କିଛିଟା ନମ୍ବର ଚିପନ୍ତି, କୋଡ଼୍ କୁହନ୍ତି, ଯାହାଫଳରେ କି କଲ୍ ଫରୱାର୍ଡ଼ିଂ ଏବଂ ମେସେଜ୍ ଫରୱାର୍ଡ଼ିଂର ଗୋଟେ କୋଡ଼୍ ଥାଏ। ସବୁ ଇଣ୍ଟରନେଟ୍ରେ ବି ଆପଣଙ୍କୁ ସେ ଜିନିଷ ମିଳିଯିବ। ସେଇ କୋଡ଼୍କୁ ମାରିକି ସେ ତାଙ୍କ ନମ୍ବରକୁ ମାରି ଦିଅନ୍ତି। ଭାବନ୍ତୁ, ଆପଣଙ୍କ କଲ୍ ତାଙ୍କ ନମ୍ବରକୁ ଫରୱାର୍ଡ଼ ହେବ, ଆପଣଙ୍କ ମେସେଜେସ୍ ତାଙ୍କ ନମ୍ବରକୁ ଫରୱାର୍ଡ଼ ହେବ। ଯଦି ସେମାନେ ଅନଲାଇନ୍ ସପିଂ ବି କରିଦିଅନ୍ତି କି ଅନଲାଇନ୍ରୁ ଆପଣଙ୍କ ମାନଙ୍କର କିଛିଟା ତଥ୍ୟ କାଢ଼ି ଦିଅନ୍ତି, ତ ସବୁକିଛି ଓଟିପିଠୁ ଆରମ୍ଭ କରିକି ଭେରିଫିକେସନ୍ କଲ୍ ପର୍ଯ୍ୟନ୍ତ ସବୁକିଛି ତାଙ୍କ ପାଖକୁ ଯିବ। ତ ଯେତେବେଳେ ବି କୌଣସି ଅଜଣା ଲୋକଙ୍କୁ ଆପଣ କଲ୍ କରିବା ପାଇଁ ମୋବାଇଲ୍ ଦେଉଛନ୍ତି, ତ ପ୍ରଥମେ ଆପଣ ନମ୍ବର ଚିପିକି କଲ୍ କରିକି ବେକ୍ କରିକି ତାକୁ ମୋବାଇଲକୁ ଲକ୍ କରିକି ତାଙ୍କୁ ମୋବାଇଲଟା ଦେବେ ଆଉ ସେଇ ସମୟରେ ଡାଟାକୁ ଅଫ୍ କରିଥିବେ। ଯଦି ଏତିକି କରିବେ, ତାହେଲେ ଆପଣଙ୍କର କଲ୍ ଫରୱାର୍ଡ଼ କି ମେସେଜ୍ ଫରୱାର୍ଡ଼ ହେବ ନାହିଁ। ତ ଇଏ ତ ରହିଗଲା ଆଟାକ୍ ଉପରେ। ତ ଏବେ ଆମେ ଜାଣିବା ୟାଠୁ ସୁରକ୍ଷା କେମିତି ପାଇପାରିବା। ତ ପ୍ରଥମେ ଥାର୍ଡ଼ ପାର୍ଟି ଆପ୍ ଯେଉଁ ଅଛି, ତାକୁ କେବେ ଡାଉନଲୋଡ଼ିଂ କରିବାନି। ଥାର୍ଡ଼ ପାର୍ଟି ଆପ୍ ହେଇଗଲା କି ସଫ୍ଟୱେର୍ ହେଇଗଲା, ତାକୁ କେବେ ଡାଉନଲୋଡ଼ିଂ କରିବାନି। ପ୍ଲେ ଷ୍ଟୋରରୁ କିମ୍ବା ଅଲଗା କେଉଁ ଷ୍ଟୋର୍ ଯେଉଁଠିକି ଆପଣମାନେ ଆପ୍ସ ଡାଉନଲୋଡ଼ିଂ କରନ୍ତି, ପ୍ରଥମେ ଆପଣ ଦେଖିବେ କି ତା ରେଟିଂ କ'ଣ ଅଛି, ତା ଡେଭଲପର୍ର ରେକର୍ଡ଼ ଦେଖିବେ, ତାପରେ ଡାଉନଲୋଡ଼୍ କରିବେ। କାରଣ କିଛି କିଛିଟା ଆପ୍ସ ଥାଏ ଯେଉଁଗୁଡ଼ା କି ନୂଆ ଲଞ୍ଚରେ ହେଇଥାଏ, ଲଞ୍ଚ ହେଇଥାଏ ଏବଂ ଗୁଗଲ୍ ତାକୁ କେବେ ଚେକ୍ କରିନଥାଏ ଶୀଘ୍ର। କାରଣ ଗୁଗଲ୍ ପାଖରେ ବହୁତ ସାରା ଆପ୍ ଅଛି, ତାକୁ ଚେକ୍ କରିବା ପାଇଁ ତାକୁ ବହୁତ ସମୟ ଲାଗେ। ତ ସେଇଥିପାଇଁ ସେ ଚେକ୍ କରିନଥାଏ, ଧୀରେ ଧୀରେ ସେ ଚେକ୍ କରେ। ତ ସେତିକି ଭିତରେ ବି ଆପଣଙ୍କୁ କେହି ବି ହ୍ୟାକ୍ କରିଦେଇପାରନ୍ତି। ତ ପ୍ରଥମେ ଆପଣ ଡେଭଲପର୍ର ରେକର୍ଡ଼ ଚେକ୍ କରିବେ। ଏବଂ ଫେସବୁକ୍ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଜିମେଲ୍ ହେଇଗଲା, ଯେତିକି ବି ଆପଣଙ୍କର ଆକାଉଣ୍ଟସ୍ ଅଛି, ସବୁଥିରେ two factorial authentication password active କରିବେ ଏବଂ ଯାହାର କି ସିକ୍ସ ଡିଜିଟ୍ ପାସୱାର୍ଡ଼ ଆପଣ ରଖିବେ। କାରଣ ଫୋର୍ ଡିଜିଟ୍ ପାସୱାର୍ଡ଼ ମାତ୍ର ହଜାରଟି, ସରି, 10,000ଟି କମ୍ବିନେସନ୍ରେ ଆପଣଙ୍କର 4 ଡିଜିଟ୍ ପାସୱାର୍ଡ଼ କେହି ବି କ୍ରାକ୍ କରିପାରିବେ ଇଜିଲି, ବହୁତ ଶୀଘ୍ର ହେଇଯିବ। କିନ୍ତୁ 6 ଡିଜିଟ୍ ପାସୱାର୍ଡ଼ ରହିଲେ 1 ମିଲିୟନ୍ କମ୍ବିନେସନ୍ ରହିବ। 1 ମିଲିୟନ୍ କମ୍ବିନେସନ୍ କଲା ବେଳକୁ ବହୁତ ସମୟ ଲାଗିବ, 5ରୁ 6 ଦିନ, ତ ଶୀଘ୍ର ହ୍ୟାକ୍ ହେଇପାରିବନି। ଆଉ ହେଉଛି ଯଦି ତାଠୁ ବି ବଡ଼ ଆପଣ ରଖିପାରନ୍ତି, ଆପଣଙ୍କ ଉପରେ ରହିଲା ସେଇଟା। ଏବଂ ଏବେ ହେଉଛି କ'ଣ ନା ମୋବାଇଲର ଅପଡ଼େଟ୍। ମୋବାଇଲର ଅପଡ଼େଟ୍ ମାନେ ମୋବାଇଲ ଯେତିକି ବି ଆପ୍ସ ଆପଣଙ୍କର ଅଛି ମୋବାଇଲରେ, ତାକୁ ଆପଣ ରେଗୁଲାରଲି ଅପଡ଼େଟ୍ କରିବେ, ସିକ୍ୟୁରିଟି ଅପଡ଼େଟ୍ ତା'ର କରିବେ ଏବଂ ସିଷ୍ଟମ୍ ଅପଡ଼େଟ୍ ବି କରିବେ। କାରଣ ସିଷ୍ଟମ୍ ଅପଡ଼େଟ୍ କଲେ ବି ସିକ୍ୟୁରିଟିଟା କ'ଣ ହୁଏ ନା ଇନହାନ୍ସ ହୁଏ, ଯାହାଫଳରେ କି ହ୍ୟାକର୍ ମାନେ ଆପଣମାନଙ୍କୁ ଶୀଘ୍ର କି ଇଜିଲି ହ୍ୟାକ୍ କରିପାରିବେ ନାହିଁ। ଲାପଟପ୍କୁ ବି ଆପଣମାନେ ସେଇଭଳି ଭାବରେ ଅପଡ଼େଟ୍ କରିକି ରଖୁଥିବେ ସବୁବେଳେ। ଆଉ ହେଉଛି ଯଦି ଅନଲାଇନ୍ ବ୍ୟାକଅପ୍ ନେଇଯାଇଥିବେ। ଏବଂ ମୋବାଇଲ ୟୁଜର୍ମାନଙ୍କ ପାଇଁ କହିଦେଉଛି ମୁଁ, ରୁଟ୍ କରିବେ ଯଦି ଆପଣ ମୋବାଇଲକୁ, ତ ରୁଟ୍ କଲା ପରେ ଆପଣମାନେ ଯେକୌଣସି ବି ଆପ୍ ଡାଉନଲୋଡ଼ିଂ କରୁଛନ୍ତି, ତାକୁ ଯେଉଁ ପରମିସନ୍ ଦେଉଛନ୍ତି, ସେ ପରମିସନ୍କୁ ଦେଖିକି ଦେବେ ଏବଂ ସେ ଆପ୍ର ଡେଭଲପର୍ର ବି ରେକର୍ଡ଼ସ୍ ଚେକ୍ କରିକି ଆପଣମାନେ ସେଇ ଆପ୍ ଗୁଡ଼ାକୁ ଡାଉନଲୋଡ଼ିଂ କରିବେ। ତ କିଛି କିଛି ସମୟରେ କ'ଣ ହୁଏ ନା ଏଇସବୁ ଭାବରେ ହ୍ୟାକିଂ ହୁଏ। ଏବେ ଆମେମାନେ କ'ଣ ହେଉଛି, କିଛିଟା ସଫ୍ଟୱେର୍ ରହୁଛି, ଆମେ ଡାଉନଲୋଡ଼ିଂ କରୁଛେ, ତାପରେ ସେ କ'ଣ କରୁଛି ନା ପରମିସନ୍ ମାଗୁଛେ। ମାଇକ୍ରୋଫୋନ୍ ପରମିସନ୍ ହେଇଗଲା କି ଆପଣମାନଙ୍କର କ୍ୟାମେରା ପରମିସନ୍ ହେଇଗଲା, ଫାଇଲ୍ ପରମିସନ୍ ହେଇଗଲା। ତ ଆପଣମାନେ ଯେତେବେଳେ ପରମିସନ୍ ଦେବେ, ତ ଚେକ୍ କରିବେ କି ସେଇ ଆପ୍ଟା ସେଇ ପରମିସନ୍ ନେବାଟା ଜରୁରୀ କି ନାହିଁ। ଆଉ ଯଦି ସେ ନେବ ବି, ଯେତେବେଳେ ଆମେ ୟୁଜ୍ କରିବୁ ସେତେବେଳେ ହିଁ ସେ ସେଇ ପରମିସନ୍ଟା ନେବ, ତାପରେ ନୁହଁ। ଏଇଭଳି ଭାବରେ ଆପଣ ଆପଣମାନଙ୍କୁ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବେ। ଆଉ କିଛିଟା ରହିଲା କ'ଣ ନା ପବ୍ଲିକ୍ ୱାଇଫାଇ, ଯେମିତିକି ରେଲୱେ ଷ୍ଟେସନରେ ହେଇଗଲା, କ୍ୟାଫେରେ ହେଇଗଲା, ଯେଉଁଠି ଯେଉଁଠିକି ପବ୍ଲିକ୍ ୱାଇଫାଇ ଆପଣମାନଙ୍କୁ ମିଳୁଛି, ପବ୍ଲିକ୍ ୱାଇଫାଇରେ କେବେ ବି ବେଶୀ ୟୁଜ୍ କରିବେନି। କି କିଛିଟା ଇମ୍ପୋର୍ଟାଣ୍ଟ କାମ ଥିବ ଆପଣମାନଙ୍କର ଇଣ୍ଟରନେଟ୍ର, ତ ସେଇ କାମ ଗୁଡ଼ାକ ପବ୍ଲିକ୍ ୱାଇଫାଇରେ କେବେ କରିବେନି। କାରଣ ପବ୍ଲିକ୍ ୱାଇଫାଇରେ ହ୍ୟାକର୍ସ ମାନେ ଜଗିକି ବସିଥାନ୍ତି କି କିଏ କନେକ୍ଟ କରିବ, ତା IP ଆଡ୍ରେସ୍କୁ ଟ୍ରାକ୍ କରିବେ। ଟ୍ରାକ୍ କରିକି ସେଇଠୁ ସେମାନେ କ'ଣ କରିବେ ନା ଆପଣଙ୍କର ଡାଟା ଚୋରି କରିପାରନ୍ତି। ତ ସେଇଭଳି ଭାବରେ ଆପଣମାନେ ହ୍ୟାକ୍ ହେଇଯାଇପାରନ୍ତି। ଯଦି ଏଇସବୁ ଜିନିଷରୁ ଆମେ କିଛିଟା ସୁରକ୍ଷା ପାଇଯିବା, ଯଦି ମାନେ ଏତିକି ବି ଆମେ କଲା ପରେ ଯଦି ଆମର କେବେ ଭୁଲରେ କେହି ହ୍ୟାକ୍ କରିଦେଉଛି, ଆଉ ଆମେ ସେ ଜିନିଷ ଜାଣିବା କେମିତି? ତ ଆମର ମୋବାଇଲ କି ଲାପଟପ୍ ତା'ର କ'ଣ ହେବ ନା ବ୍ୟାଟେରୀ ଶୀଘ୍ର ସରିବା ଷ୍ଟାର୍ଟ ହେବ। ଅଟୋମେଟିକ୍ ଇଣ୍ଟରନେଟ୍ କନେକ୍ସନ୍ ଯେଉଁ ଥାଏ, ସେ କନେକ୍ସନ୍ ଗୁଡ଼ାକରୁ ଶୀଘ୍ର ଶୀଘ୍ର ଡାଟା ସରିଯିବ। ମନ ଇଚ୍ଛା ଆପ୍ସ କେତେବେଳେ ଓପେନ୍ ହେଇଯିବ, ସ୍କ୍ରିନ୍ ଅନ୍ ହେଇଯିବ, ଏସବୁ ଜିନିଷ ହେବ। ଲାପଟପ୍ରେ ବି ସେମିତି ମନ ଇଚ୍ଛା କିଛିଟା ଜିନିଷ ହେବ, ଲ୍ୟାଗ୍ କରିବ କି ମନ ଇଚ୍ଛା ନୋଟିଫିକେସନ୍ ଆସିବ। ଏଇସବୁ ଭାବରେ ମାନେ ତା ଲକ୍ଷଣ ଦେଖାଯାଏ। ମୋବାଇଲରେ ଖାସ କରିକି କ'ଣ ହୁଏ ନା ମାନେ ଡାଟା ସରେ ଶୀଘ୍ର, ବ୍ୟାଟେରୀ ବହୁତ ହିଟ୍ ହୁଏ, ମୋବାଇଲ ହିଟ୍ ହୁଏ, ବ୍ୟାଟେରୀ ଡ୍ରେନ୍ ହୁଏ। ଆଉ କ'ଣ ହୁଏ ନା ଆପଣମାନେ ଯେକୌଣସି ଗୋଟେ ଆପ୍କୁ ଚଲାଇଲା ବେଳକୁ ସେ ମୋବାଇଲରେ ଅଟକି ଅଟକି ଚାଲେ। ତ ଯଦି ଏଇସବୁ ଭାବରେ ଆପଣଙ୍କର କିଛି ପ୍ରୋବ୍ଲେମ୍ସ ଆସୁଛି, ତ ଆପଣ ଯାଇକି ଚେକ୍ କରିଦେବେ ସେଟିଂରେ କି ଆପଣ ଡାଟା ଗୁଡ଼ାକ କୁଆଡ଼େ ଯାଉଛି, ମାନେ କେଉଁ ଆପ୍ ଆପଣଙ୍କ ଡାଟାକୁ ଇଏ କରୁଛି, ନେଉଛି, ଯେଉଁଟାକି ନେଟୱାର୍କ ସେଟିଂରେ ଆପଣମାନଙ୍କୁ ମିଳିଯିବ। ନେଟୱାର୍କ ସେଟିଂ, ମୋର୍ ସେଟିଂ ଭିତରେ ଆପଣମାନଙ୍କୁ ମିଳିଯିବ କି କେଉଁ ଜାଗାରୁ ଆମର ଡାଟା ଯାଉଛି ନା ଆସୁଛି, ସେଇ ଜିନିଷଟାକୁ ଚେକ୍ କରିଦେବେ। ଯଦି ଆମର ହ୍ୟାକ୍ ହେଇଗଲା, ତ ପ୍ରଥମେ ଆମେ କ'ଣ କରିବା ନା ଇମ୍ପୋର୍ଟାଣ୍ଟ ଫାଇଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ହେଇଗଲା, ତା'ର ବ୍ୟାକଅପ୍ ନେଇଯିବା କୌଣସି ଏକ ଷ୍ଟୋରେଜ୍ ଡିଭାଇସ୍ରୁ। ତାପରେ ମୋବାଇଲକୁ ପୁରା ଫ୍ୟାକ୍ଟୋରୀ ରିଷ୍ଟାର୍ଟ କରିଦେବା। ତ ଆଜି ପାଇଁ ଏତିକି। ସୁରକ୍ଷା ଆମରି ହାତରେ ଅଛି। ଇଣ୍ଟରନେଟ୍ ଯେତେବେଳେ ବି ୟୁଜ୍ କରିବା, ଦେଖି ଚାହିଁକି ୟୁଜ୍ କରିବା, କାରଣ ଆପଣମାନେ ଜାଣିଛନ୍ତି ହ୍ୟାକର୍ ମାନେ କେଉଁ ଭାବରେ ଜଗିକି ବସିଛନ୍ତି, ସ୍କାମର୍ ମାନେ କେଉଁ ଭାବରେ ଜଗିକି ବସିଛନ୍ତି। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଗୁଡ଼ାକ ଭଲ ଲାଗିଲା, ତ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଯାହା ମାନଙ୍କୁ ଆପଣମାନେ ପସନ୍ଦ କରନ୍ତି କି ସେମାନେ ବି ସେଇ ଜିନିଷରେ ନ ଫସନ୍ତୁ। ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।